ମାମା ଆଜି ରୋଷେଇରେ କ'ଣ କରୁଛୁ? ଆଜି ଆମର କ'ଣ କରିବି ବାପା, ଆମର ତ କାର୍ତ୍ତିକ ମାସ ବିନା ପିଆଜ ରସୁଣରେ ଯାହା ହବ। ଆଜି ଶାଗ କରିବି। ଶାଗ କେମିତି କରିବି ଜାଣିଛୁ? କେମିତି? ଆଜି ମୁଗ ଡାଲି ପକେଇକି ଶାଗ କରିବି। ତୁ ତ କେତେବେଳେ ଶାଗ ଏମିତି ଖାଇବାକୁ ଆଗ୍ରହ କରୁନୁ, ଆଜି ମୁଁ ମୁଗ ଡାଲି ପକେଇକି ଶାଗ କରିବି। ତା ସହିତ ଚୁନ ଚୁନ କରିକି ବାଇଗଣ ପକେଇବି, ଚୁନ ଚୁନ କରିକି ବାଇଗଣ ପକେଇବି, ଆଉ ଆଳୁ ପକେଇବି। ଆଳୁ ବାଇଗଣ ମୁଗ ଡାଲି ପକେଇକି ଆଜି ଶାଗ କରିବି। ଆଉ ତା ସହିତ ବାଇଗଣ ଆଳୁ ସବୁ ଭଜା କରିବି, ଛଣା କରିବି ହେଲା। ଯାହା ଭଲ ଲାଗିବ ଖାଇବୁ ଆଉ। ସୋରିଷ ତେଲରେ ଶାଗ କଲେ ତାର ବାସ୍ନାଟା ଅଲଗା। ତେଲ ପକେଇକି ସୋରିଷ ଫୁଟେଇ ଦେଇକି କଞ୍ଚା ଲଙ୍କା ଟିକେ ପକେଇଦେବା। ତାପରେ ଆମେ ଆଳୁ ପକେଇଦେବା। ଆଳୁ ଟିକେ ଭାଜି ହେଇ ଆସିଲେ ବାଇଗଣ ପକେଇଦେବା। ଘୋড়েই